वेलकम एवरीवन टू माय चैनल, आई एम निहार रंजनंद। तो टुडेस टॉपिक इज इन लंडन इन माइनस फोर्स पार्ट टू। तो हमें ऑलरेडी पार्ट वन पढ़ी सारी, ठीक अच्छे। तो जो मैंने पार्ट वन वीडियो देखिन, मुझे डिस्क्रिप्शन में तार लिंक दे देबी, तुम्हें तार देखनी जाओ पार्ट वन, ठीक अच्छे। तो आज हम पार्ट टू स्टार्ट करवा, पार्ट टू पढ़वा, ठीक अच्छे। तो देख, फर्स्ट देखिए वार्म अप, ठीक अच्छे। डू यू नो गांधीजी वाज हम्बल इन ड्रेस एंड सिंपल इन मैनर्स। तुम कौन जान कि गांधीजी ड्रेसिंग स्टाइल बहुत सिंपल थिला, आउ से बहुत हम्बल मैनर लोक थिले, ठीक अच्छे। बहुत नम्र स्वभावर लोक थिले, सिंपल मैनर लोक थिले। रीड द फॉलोइंग यूनिट ऑफ द टेक्स्ट एंड नॉट हाउ गांधीजी वाज सिंपल इन हिज ड्रेस। एबे ए जो टेक्स्ट पढ़ा आउ जानिबा जे तांकर ड्रेस रे ड्रेसिंग स्टाइल केमिता सिंपल थिला एंड हाड ए यूनिक अप्रोच टू हिज गोल ऑफ कंप्लीट फ्रीडम फॉर इंडिया। आउ इंडिया पाई स्वतंत्र स्वाधीनता पाई तांकर जो चेष्टा रही थिला से विषय मध्य जानी परिबा, ठीक अछि। तो देखिबा, तो टेक्स्ट स्टार्ट ही छि। ही वाज ए अंडरफुल न्यूजपेपर कॉपी। तो आमे ऑलरेडी पार्ट वन में पढ़ी थे कि गांधीजी आसला परे जर्नलिस्ट मैंने केमती मान गांधीजी खबर छाई रही थिला। तो ही वाज ए अंडरफुल न्यूज पेपर कॉपी एंड जर्नलिस्ट बोस्ट अराउंड हिम इनसेंटली। ही वाज ए अंडरफुल न्यूज पेपर कॉपी, से जो अंडरफुल न्यूज पेपर कॉपी थे, ताने से जन चमत्कार कौन न्यूज पेपर रे तांको विषय बहुत कौन आना आर्टिकल छापुला से कहुई। ही वाज ए अंडरफुल न्यूज पेपर कॉपी, माने तांको नहीं कि न्यूज पेपर रे बहुत गुड़ाए कौन थी आर्टिकल सब आसूला, ठीक अच्छे। एंड जर्नालीस्ट बोथ अराउंड हिम इनसेंटली, आउ जो जर्नालीस्ट मैंने थे, ठीक अच्छे, सांबादिक मैंने से मैंने कौन करू ना गांधीजी चारिपाखे घेरी रोते, केमती घेरी रोते इनसेंटली मीन्स कंटिन्यू लगातार भाव में, मैंने लगातार भाव में पीछे छाड़ नथिले जर्नलिस्ट मैंने सब सहित गांधीजी सहित रही जाते, ठीक अच्छे। वन रिपोर्टर क्वेश्चन गांधी अबाउट हिज ड्रेस, तो जड़े रिपोर्टर गांधी को तांको ड्रेस विषय क्वेश्चन पचारा, ठीक अच्छे। तो कौन है ना वन रिपोर्टर क्वेश्चन गांधी अबाउट हिज ड्रेस, जड़े रिपोर्टर गांधी को तांको ड्रेसिंग स्टाइल विषय क्वेश्चन कला। यू पीपल ही रिप्लाएड, से उत्तर दे तुम्हें लोक मैंने कौन करना वेयर प्लस फोर, तुम्हें प्लस फोर पिंध, ठीक अच्छे। माइन आर माइनस फोर्स, कितु मोर हूँ माइनस फोर बोली गांधीजी आंसर दे। तार अर्थ कौन, मुझे अलरेडी चैप्टर स्टार्ट कला बेले कही चैप्टर ना हूँ इन लंडन इन माइनस फोर्स, ठीक अच्छे। माइनस फोर जो दिगला माइनस अर्थ टेम्परेचर नुहे कि अलग, तार मिनिंग आम यूनिट टू में जाना बोली कही। तो ये तार मिनिंग कहूँ देख, गांधीजी कहले कौन यू पीपुल वेयर प्लस फोर, जे तुम लोक मैंने प्लस फोर पिंध, माइन आर माइनस फोर, कितु मोर पिंधा शैली हूँ माइनस फोर। तो ये प्लस फोर मानने वेयरिंग स्टाइल कौन ना जिते आम पिंधती ब्रिटिशर्स मैंने कह फरेनर्स वेस्टर्न कंट्री लोक मैंने सब प्लस फोर पिंधा, मैंने सुट पिंधा, सार्ट पिंधि था, हैट पिंधा, और टाई पिंधा। तो ये चारिटा जिनस कहूँ प्लस फोर, कौन प्लस फोर सुट सार्ट हैट एंड टाए, ठीक अच्छे। आ माइनस फोर मैंने विदाउट सुट सार्ट हैट एंड टाए, तो बिना सुट बिना सार्ट आउ बिना हैट आ बिना टाए को कहा कौन माइनस फोर। तो गांधीजी से कहले तुम्हार वेयरिंग स्टाइल हूँ प्लस फोर, मैंने तुम सुट पिंधु, सार्ट पिंधु, हैट पिंधु, टाए पिंधु, कितु मोर वेयरिंग स्टाइल हूँ माइनस फोर, तमाने सुट पिंधुनि, सार्ट पिंधुनि, हैट पिंधुनि, ठीक अच्छे। तो व्वेन ही वाज इनभाइटेड टू टी इन बंकिमहम पैलेस, व्वेन ही वाज इनभाइटेड टू टी इन बंकिमहम पैलेस विथ किंग जॉर्ज वी एंड क्वीन मेरी, ऑल इंग्लैंड वाज एगोग ओवर व्हाट ही वुड वेयर, ठीक अच्छे। तो व्वेन ही वाज इनभाइटेड टू टी इन बंकिमहम पैलेस, जेतेबेले तांको बंकिमहम पैलेस रे टी पई इनभाइट हला राजा जॉर्ज फाइव आउ किंग मेरी सहित जितेबले टीप चापाई इनभाइट करागला कौटी बंकिमहम पैलेस को राजप्रसाद को, तो सारा इंग्लैंड कौन है वाज ए गॉग ओवर व्हाट ही वुड वेयर, तो से कौन पिंधे नहीं कि सारा इंग्लैंड कौन होता एगग होगग मैंने कौन एक्साइटेड बेग्र होता, ठीक अच्छे।
ହି ଓର୍ ଦ ୟୁଜୁଆଲ୍ ଲଏନ୍ କ୍ଲଥ୍, କିନ୍ତୁ ସେ କ'ଣ କଲେ, ସେ ତାଙ୍କର ସାଧାରଣ ଲଏନ୍ କ୍ଲଥ୍ ପିନ୍ଧିଲେ, ଲଏନ୍ କ୍ଲଥ୍ ମାନେ ଧୋତି, ଧୋତି ପିନ୍ଧିଲେ, ସ୍ୟାଣ୍ଡେଲ୍ସ ପିନ୍ଧିଲେ, ଏଣ୍ଡ ଏ ଶଲ୍, ଆଉ ସେ ଶଲ୍ ଗୋଟେ ପିନ୍ଧିଥିଲେ, ଏଣ୍ଡ ହିଜ୍ ଡଙ୍ଗଲିଂ ଡଲାର୍ ୱାଚ୍, ଆଉ ତାଙ୍କର ସେ ଯେଉଁ ଡଙ୍ଗଲିଂ ଡଲାର୍ ୱାଚ୍ ଥାଏ, ଡଙ୍ଗଲିଂ ମିନ୍ସ ହ୍ୟାଙ୍ଗିଂ, ଝୁଲୁଥିବା, ଆଉ ଗାନ୍ଧୀଙ୍କ ଅଣ୍ଟାରେ ଗୋଟେ ଘଣ୍ଟା ଝୁଲୁଥାଏ, ତ ଡଙ୍ଗଲିଂର ମିନିଂ କ'ଣ, ଡଙ୍ଗଲିଂ ମିନ୍ସ ହ୍ୟାଙ୍ଗିଂ, ଆଉ ତାଙ୍କର ଝୁଲୁଥିବା ଡଲାର୍ ୱାଚ୍, ଡଲାର୍ ଘଣ୍ଟା ପିନ୍ଧିକି ସେ ଯାଇଥିଲେ, ଠିକ୍ ଅଛି। ସବସିକ୍ୱେଣ୍ଟଲି ସମନ୍ ଆକ୍ସଡ୍ ଗାନ୍ଧୀ, ତ କେହି ଜଣେ ଗାନ୍ଧୀଜୀଙ୍କୁ ପଚାରିଲା, ପରେ କେହି ଜଣେ ଗାନ୍ଧୀଜୀଙ୍କୁ ପଚାରିଲା, ୱେଦର୍ ହି ହାଡ୍ ଏନଫ୍ ଅନ୍, କ'ଣ ସେ ଏତିକିରେ ଏନଫ୍ ଅଛି କି, ତାଙ୍କର ୱେରିଂ ଷ୍ଟାଇଲ୍ ଏନଫ୍ କି, ଦ କିଙ୍ଗ ମାନେ ରାଜାଙ୍କ ପାଖକୁ ସେ ଭେଟିବାକୁ ଯାଇଛନ୍ତି, କ'ଣ ତାଙ୍କର ୱେରିଂ ଷ୍ଟାଇଲ୍ ଏତିକିରେ ଏନଫ୍ ହେଇଗଲା କି। ହି ରିପ୍ଲାଏଡ୍, ତ ସେ ଉତ୍ତର ଦେଲେ, ହାଡ୍ ଏନଫ୍ ଅନ୍ ଫର୍ ବୋଥ୍ ଅଫ୍ ଅସ୍, ତ ଏତିକି ଏନଫ୍ ବୋଲି ଗାନ୍ଧୀଜୀ ଉତ୍ତର ଦେଲେ, କହିଲେ କି ଆମ ଉଭୟଙ୍କ ପାଇଁ ଏତିକି ଏନଫ୍, ଠିକ୍ ଅଛି। ହି ଏନ୍ଜୟ ହିମ୍ସେଲ୍ଫ ଏଭ୍ରି ହୟର୍, ସେ ନିଜେ ସବୁ ସ୍ଥାନରେ ଉପଭୋଗ କରୁଥିଲେ, ଏନ୍ଜୟ କରୁଥିଲେ ଗାନ୍ଧୀଜୀ, ଠିକ୍ ଅଛି। ହି ହାଡ୍ ଟକ୍ସ ୱିଥ୍ ଲର୍ଡ଼ ଇରୱିନ୍, ସେ ଲର୍ଡ଼ ଇରୱିନ୍ଙ୍କ ସହିତ କଥା ହେଇଛନ୍ତି, ଲର୍ଡ଼ ଇରୱିନ୍ ଯିଏ ଥିଲେ ତାଙ୍କ ସହିତ ମଧ୍ୟ ସେ କଥା ହେଇଥିଲେ। ୱାର୍ ଟାଇମ୍ ପ୍ରାଇମ୍ ମିନିଷ୍ଟର ଡାଭିଡ୍ ଲୟର୍ଡ ଜର୍ଜ, ଆଉ ଯିଏ ୱାର୍ ଟାଇମ୍ ବା ଯୁଦ୍ଧ ସମୟର ମିନିଷ୍ଟର ପ୍ରାଇମ୍ ମିନିଷ୍ଟର ଥିଲେ ଡାଭିଡ୍ ଲୟର୍ଡ ଜର୍ଜଙ୍କ ସହିତ ସେ କଥା ହେଇଥିଲେ। ଦ ଆର୍କ ବାଇସଫ୍ ଅଫ୍ କେଣ୍ଟବରୀ, ଆଉ କେଣ୍ଟବରୀର ଆର୍କ ବାଇସଫ୍ ମିନ୍ସ କ'ଣ ନା, ଆର୍କ ବାଇସଫ୍ ମାନେ ମୁଖ୍ୟ ପୂଜାରୀ ବା ଚର୍ଚ୍ଚର ଯିଏ ମୁଖ୍ୟ ଅଧ୍ୟକ୍ଷ ଥାଆନ୍ତା, ତାଙ୍କୁ ହେଉଛି ଆର୍କ ବାଇସଫ୍, ଠିକ୍ ଅଛି। ଆର୍କ ବାଇସଫ୍ କେଣ୍ଟବରୀ, କେଣ୍ଟବରୀ ଗୋଟେ ଚର୍ଚ୍ଚ, ଠିକ୍ ଅଛି, ଚର୍ଚ୍ଚ ଏରିଆ, ତ ଚର୍ଚ୍ଚର ଯିଏ ଆର୍କ ବାଇସଫ୍ ଥିଲେ ମୁଖ୍ୟ ପୂଜାରୀ ଥିଲେ, ଠିକ୍ ଅଛି। ତ କେଣ୍ଟବରୀ ବିଷୟରେ ତୁମେ ଜାଣିଥିବ, ଗୋଟେ ଷ୍ଟୋରୀ ମଧ୍ୟ ଥିଲା କେଣ୍ଟବରୀ ଟେଲ୍, ଯେଉଁଟାକି ଲେଖିଥିଲେ ଜଫ୍ରି ଚୌସର, ଠିକ୍ ଅଛି, ଜଫ୍ରି ଚୌସର ଲେଖିଥିଲେ କେଣ୍ଟବରୀ ଟେଲ୍, ଯିଏ ପଢ଼ିବ ସେ ଜାଣିପାରିବ, ଷ୍ଟୋରିଜ୍ ବହୁତ ଭଲ ଷ୍ଟୋରୀ ଥିଲା, ଠିକ୍ ଅଛି। ଥମାସ୍ ବ୍ୟାକେଟ୍ଙ୍କର ଶ୍ରାଇନ୍ ସେଠି ଥିଲା କେଣ୍ଟବରୀରେ, ତ ଛାଡ଼ ସେଇଟା, ସେ କଥା ପରେ, ତୁମେ ସେଇଟା ପଢ଼ିପାରିବ ଚାହିଁଲେ ସେ ଷ୍ଟୋରୀ, ତ ଯେଉଁମାନେ ପଢ଼ିଥିବ ଜାଣିଥିବ। କେଣ୍ଟବରୀକୁ ମଧ୍ୟ ସେ ଯାଇଥିଲେ ଗାନ୍ଧୀ ଯେତେବେଳେ ଗଲେ ଲଣ୍ଡନକୁ, ସେ କେଣ୍ଟବରୀକୁ ଯାଇଥିଲେ, ଆଉ କେଣ୍ଟବରୀର ଆର୍କ ବାଇସଫ୍ଙ୍କ ସହିତ ସେ ଦେଖା ହେଇଥିଲେ, ଠିକ୍ ଅଛି। ଫିଲ୍ଡ ମାର୍ଶାଲ୍ ସ୍ମଟ୍ସ, ଆଉ ଫିଲ୍ଡ ମାର୍ଶାଲ୍ ସ୍ମଟ୍ଙ୍କ ସହିତ ସେ କଥା ହେଇଥିଲେ। ବର୍ନାର୍ଡ ଶୋଙ୍କ ସହିତ କଥା ହେଇଥିଲେ, ତୁମେ ଜାଣିଥିବ ବର୍ନାର୍ଡ ଶୋ କିଏ, ଜଣେ ନୋବେଲ୍ ରାଇଟର ବର୍ନାର୍ଡ ଶୋ, ଠିକ୍ ଅଛି, ଜଣେ ପବ୍ଲିକ୍ ସ୍ପିକର, ସେ ଜଣେ ପବ୍ଲିକ୍ ସ୍ପିକର ମଧ୍ୟ ଥିଲେ, ଠିକ୍ ଅଛି। ଏଣ୍ଡ ସ୍କୋର୍ସ ଅଫ୍ ଅଦର୍, ଏବଂ ଆହୁରି ଅନ୍ୟମାନେ ସମସ୍ତେ ତାଙ୍କ ସହିତ ସେ କ'ଣ କରିଥିଲେ, ଗାନ୍ଧୀ କଥା ହେଇଥିଲେ। ଏଣ୍ଡ ୱେଣ୍ଟ ଡାଉନ୍ ଇଣ୍ଟୁ ଦ କଣ୍ଟ୍ରି ନିୟର୍ ରିଡ଼ିଂ ଟୁ ପେ ହିଜ୍ ରେସ୍ପେକ୍ଟ ଟୁ କଲୋନେଲ୍ ମେଡ଼କ୍, ହୁ ହ୍ୟାଡ୍ ପରଫର୍ମଡ୍ ଦି ଆପେଣ୍ଡକ୍ଟମି ଅନ୍ ହିମ୍ ଇନ୍ ପୁନା ଜେଲ୍। ତ ଗାନ୍ଧୀଜୀ ଆଉ ଜଣଙ୍କୁ ମଧ୍ୟ ଭେଟିଥିଲେ, ସେ କିଏ ଥିଲେ, ତ ଏଠୁ ଆମେ ଦେଖିବା, ୱେଣ୍ଟ ଡାଉନ୍ ଇଣ୍ଟୁ ଦ କଣ୍ଟ୍ରି କଣ୍ଟ୍ରି ନିୟର୍ ରିଡ଼ିଂ ଟୁ ପେ ହିଜ୍ ରେସ୍ପେକ୍ଟ ଟୁ କଲୋନେଲ୍ ମେଡ଼କ୍, ଆଉ ସେ କଲୋନେଲ୍ ମେଡ଼କ୍କୁ ସମ୍ମାନ ଜ୍ଞାପନ କରିବା ପାଇଁ ସେ କଣ୍ଟ୍ରି ସାଇଡ଼୍କୁ ଯାଇଥିଲେ, ଠିକ୍ ଅଛି। ତ କଲୋନେଲ୍ ମେଡ଼କ୍ କିଏ ଥିଲେ, କଲୋନେଲ୍ ମେଡ଼କ୍ କିଏ ଥିଲେ, ହୁ ହ୍ୟାଡ୍ ପରଫର୍ମ ଦ ଆପେଣ୍ଡକ୍ଟମି ଅନ୍ ହିମ୍ ଇନ୍ ପୁନା ଜେଲ୍। ତ ଯିଏକି ଇଣ୍ଡିଆରେ, ଯେତେବେଳେ ଭାରତରେ ଗାନ୍ଧୀଜୀ ପୁନା ଜେଲ୍ରେ ଥିଲେ, ତ ପୁନା ଜେଲ୍ରେ ଥିଲାବେଳେ କଲୋନେଲ୍ ମେଡ଼କ୍ କ'ଣ କରିଥିଲେ, ତାଙ୍କର ଆପେଣ୍ଡକ୍ଟମି କରିଥିଲେ, ମାନେ ଗାନ୍ଧୀଜୀଙ୍କର ଆପେଣ୍ଡିକ୍ସ ଥିଲା, ତାକୁ ସେ ଅସ୍ତ୍ରୋପଚାର କରିଥିଲେ, ଠିକ୍ ଅଛି, ତାକୁ ସେ ସର୍ଜରୀ କରିଥିଲେ, ଅପରେସନ୍ କରିଥିଲେ, ଠିକ୍ ଅଛି। କିଏ ନା, କଲୋନେଲ୍ ମେଡ଼କ୍। ତ ସେଥିପାଇଁ ଯେତେବେଳେ ଗାନ୍ଧୀଜୀ ପୁଣି ଥରେ ଇଂଲଣ୍ଡକୁ ଗଲେ ଯେତେବେଳେ ଇଣ୍ଡିଆରୁ, ତ ସେ କଲୋନେଲ୍ ମେଡ଼କ୍ଙ୍କୁ ଭେଟ କଲେ, ଠିକ୍ ଅଛି। ୱିନଷ୍ଟନ୍ ଚର୍ଚ୍ଚିଲ୍ ରିଫ୍ୟୁଜ୍ ଟୁ ସି ହିମ୍, ଆଉ ୱିନଷ୍ଟନ୍ ଚର୍ଚ୍ଚିଲ୍ ତାଙ୍କୁ ଦେଖିବା ପାଇଁ ମନା କରିଦେଲେ, ଠିକ୍ ଅଛି। ତ ନେକ୍ସଟ୍ ଦେଖିବା, ହି ଅଲ୍ସୋ ଆଡ୍ରେସ୍ଡ ଇନ୍ୟୁମେରେବୁଲ୍ ପବ୍ଲିକ୍ ମିଟିଂସ୍, ଆଉ ସେ ମଧ୍ୟ ଅସଂଖ୍ୟ ପବ୍ଲିକ୍ ମିଟିଂକୁ ମଧ୍ୟ ଆଡ୍ରେସ୍ କରିଥିଲେ, ଉଦ୍ବୋଧନ ଦେଇଥିଲେ, ଠିକ୍ ଅଛି। ଆଣ୍ଡ ସ୍ପେଣ୍ଟ ଟୁ ମେମୋରେବୁଲ୍ ୱିକେଣ୍ଡ ଆଟ୍ ଅକ୍ସଫୋର୍ଡ, ଆଉ ଅକ୍ସଫୋର୍ଡ଼ରେ ତ ଜାଣିଥିବ, ଅକ୍ସଫୋର୍ଡ ବିଷୟରେ ଜାଣିଥିବ, ଠିକ୍ ଅଛି, ଅକ୍ସଫୋର୍ଡ ୟୁନିଭର୍ସିଟି, ତ ଅକ୍ସଫୋର୍ଡ଼ରେ ସେ ଦୁଇଟା ମେମୋରେବୁଲ୍ ମାନେ ସ୍ମରଣୀୟ ୱିକେଣ୍ଡସ୍, ମାନେ ୱିକେଣ୍ଡ ମିନ୍ସ ସପ୍ତାହର ଶେଷ ଛୁଟି ଦିନ, ଠିକ୍ ଅଛି। ତ ଦୁଇଟା ସପ୍ତାହର ଶେଷ ଛୁଟି ଦିନ ସେ ବିତେଇଥିଲେ ଅକ୍ସଫୋର୍ଡ଼ରେ, ଠିକ୍ ଅଛି, ଯେଉଁଟାକି ତାଙ୍କର ବହୁତ ମେମୋରେବୁଲ୍ ଥିଲା, ସ୍ମରଣୀୟ ଥିଲା। ଇନ୍ ଦିଜ୍ ଆଣ୍ଡ ଇନ୍ ଦ ପ୍ରାଇଭେଟ୍ କନ୍ଭର୍ସେସନ୍, ଏବଂ ଏଇଗୁଡ଼ାକ ମଧ୍ୟରେ ଯେତେବେଳେ ସେ ବ୍ୟକ୍ତିଗତ କଥାବାର୍ତ୍ତା କରୁଥିଲେ, ପ୍ରାଇଭେଟ୍ କନ୍ଭର୍ସେସନ୍ କରୁଥିଲେ, ହି ଟ୍ରାଏଡ୍ ଏଭଭ୍ ଅଲ୍ ଏଲ୍ସ
to explain what he meant by the independence of India. ସେ ସବୁବେଳେ ଯେତେବେଳେ ବ୍ୟକ୍ତିଗତ ଭାବରେ କଥା ହେଉଥିଲେ ୟା ବ୍ୟତୀତ ସେ ସବୁବେଳେ ଚେଷ୍ଟା କରୁଥିଲେ ଯେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଅର୍ଥ କ'ଣ, ମାନେ ତାଙ୍କ ହିସାବରେ ସ୍ୱତନ୍ତ୍ର ଭାରତ ବା ସ୍ୱାଧୀନ ଭାରତର ଅର୍ଥ କ'ଣ ସେଟା ସେ ଲୋକମାନଙ୍କୁ ବୁଝାଉଥିଲେ। ହି ଉଡ୍ କଟ୍ ଇଣ୍ଡିଆ ଅଫ୍ ଫ୍ରମ୍ ଦି ଏମ୍ପାୟାର ଏଣ୍ଟାର୍ଲି। ସେ କ'ଣ କରିବେ, ସାମ୍ରାଜ୍ୟରୁ, ବ୍ରିଟିଶ ସାମ୍ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ସେ କ'ଣ କରିବେ, ଇଣ୍ଡିଆକୁ ଅଲଗା କରିନେବେ। ଠିକ୍ ଅଛି, ଫ୍ରମ୍ ଦି ବ୍ରିଟିଶ ନେସନ୍ ନଟ୍ ଆଟ୍ ଅଲ୍, କିନ୍ତୁ ବ୍ରିଟିଶ ନେସନ୍ରୁ ନୁହେଁ। ମାନେ ତାଙ୍କର କହିବା ଅର୍ଥ ଥିଲା, ଯେଉଁଟା ସେ ବୁଝାଉଥିଲେ, ତାଙ୍କୁ ବୁଝାଇବାର ଥିମ୍ ଥିଲା, ସେ କ'ଣ କରିବେ, ଇଣ୍ଡିଆକୁ ସମ୍ପୂର୍ଣ୍ଣ ଏମ୍ପାୟାରରୁ, ସମ୍ପୂର୍ଣ୍ଣ ସାମ୍ରାଜ୍ୟରୁ ଅଲଗା କରିଦେବେ, କିନ୍ତୁ ବ୍ରିଟିଶ ଦେଶରୁ ନୁହେଁ, ବ୍ରିଟିଶ ନେସନ୍ରୁ ନୁହେଁ। କ'ଣ ପାଇଁ ନା, ସେ କହୁଥିଲେ, ଇଫ୍ ଆଇ ୱାଣ୍ଟ ଇଣ୍ଡିଆ ଟୁ ଗେନ୍ ଆଣ୍ଡ ନଟ୍ ଟୁ ଗ୍ରିଭ୍, ଯଦି ମୁଁ ଚାହେଁ ଇଣ୍ଡିଆ କ'ଣ କରିବ ନା, ଇଣ୍ଡିଆ କିଛି ଲାଭ କରିବ, ଇଣ୍ଡିଆ କିଛି ପ୍ରାପ୍ତ କରିବ, ଆଉ ସେ କ'ଣ କରିବନି, ଗ୍ରିଭ୍ କରିବନି, ମାନେ ଦୁଃଖ ଦୁର୍ଦ୍ଦଶା ଲାଭ କରିବନି। ଦୁଃଖ ଦୁର୍ଦ୍ଦଶା ଯଦି ଇଣ୍ଡିଆ ନ ପାଇବ, ଭାରତ ନ ପାଇବ ବୋଲି ସେ ଚାହିଁବେ, ତେବେ ସେ କ'ଣ କରିବେ, ଗାନ୍ଧୀ କ'ଣ କରିବାକୁ ହେବ ନା, ଗାନ୍ଧୀଜୀଙ୍କୁ ସମ୍ପୂର୍ଣ୍ଣ ବ୍ରିଟିଶ ସାମ୍ରାଜ୍ୟରୁ ବ୍ରିଟିଶ ଏମ୍ପାୟରରୁ କ'ଣ କରିବାକୁ ପଡ଼ିବ ନା, ଇଣ୍ଡିଆକୁ ଅଲଗା କରିବାକୁ ପଡ଼ିବ, କିନ୍ତୁ ବ୍ରିଟିଶ ଦେଶରୁ ନୁହେଁ। ଦ ଏମ୍ପେରରସିପ୍ ମୋଷ୍ଟ ଗୋ ଆଣ୍ଡ ଆଇ ସୁଡ୍ ଲଭ୍ ଟୁ ବି ଆନ୍ ଇକ୍ୱାଲ ପାର୍ଟନର ୱିଥ୍ ବ୍ରିଟେନ୍, ସେୟାରିଂ ହର୍ ଜଏସ୍ ଆଣ୍ଡ ସରୋଜ। ଠିକ୍ ଅଛି, ତ ଗାନ୍ଧୀଜୀ କହୁଥିଲେ, ଦ ଏମ୍ପେରରସିପ୍ ମୋଷ୍ଟ ଗୋ, ଯେଉଁ ଏମ୍ପେରରସିପ୍ ଅଛି ବା ସାମ୍ରାଜ୍ୟବାଦ ନିହାତି ଭାବରେ ଦୂରେଇ ଯିବା ଦରକାର, ସାମ୍ରାଜ୍ୟବାଦ ଦୂରେଇ ଯିବା ଦରକାର। ଆଣ୍ଡ ଆଇ ସୁଡ୍ ଲଭ୍ ଟୁ ବି ଆନ୍ ଇକ୍ୱାଲ ପାର୍ଟନର ୱିଥ୍ ବ୍ରିଟେନ୍, ଏବଂ ବ୍ରିଟେନ୍ ସହିତ ସମାନ ପାର୍ଟନର ବା ସମସ୍କନ୍ଧ ପାର୍ଟନର ସହଯୋଗୀ ହେବାରେ ମୁଁ ବହୁତ ଖୁସି ହେବି ବୋଲି ଗାନ୍ଧୀଜୀ କହୁଥିଲେ। ଏବଂ ସେ କ'ଣ କରିବେ, ଗାନ୍ଧୀଜୀ କହୁଥିଲେ ନା, ସେ ବ୍ରିଟେନ୍ ସହିତ ସେୟାରିଂ ହର୍ ଜଏଜ୍ ଆଣ୍ଡ ସରୋଜ ଆଣ୍ଡ ଆନ୍ ଇକ୍ୱାଲ ପାର୍ଟନର ୱିଥ୍ ଦ ଡୋମିନିଅନ୍ସ। ଠିକ୍ ଅଛି, ଯେ ବ୍ରିଟେନ୍ ସହିତ ସେ ଇକ୍ୱାଲ ପାର୍ଟନର ହୋଇକି ରହିବେ। ଠିକ୍ ଅଛି, ମାନେ ବ୍ରିଟେନ୍ ସହିତ ସେ ସମାନ ପାର୍ଟନର ହୋଇକି ରହିବେ। ଠିକ୍ ଅଛି, କିନ୍ତୁ ବ୍ରିଟେନ୍ର ଅଧୀନରେ ରହିବେନି, ସେ କ'ଣ କରେ, ସାମ୍ରାଜ୍ୟବାଦରୁ ଭାରତକୁ ଅଲଗା କରିଦେବେ। ଠିକ୍ ଅଛି, ଆଉ କ'ଣ କରିବେ, ଡୋମିନିଅନ୍ସ ମାନେ ହେଉଛି ସାର୍ବଭୌମତ୍ୱ। ଠିକ୍ ଅଛି, ୱିଥ୍ ଦ ଡୋମିନିଅନ୍ସ ମାନେ ଭାରତର ସାର୍ବଭୌମତ୍ୱ ରହିବ, ଏବଂ ସେ ବ୍ରିଟେନ୍ ସହିତ ବ୍ରିଟେନ୍ର ଦୁଃଖରେ, ଆଉ ବ୍ରିଟେନ୍ର ଜୟ ଜେନ୍ ସରୋଜ ମାନେ ଖୁସି ଆଉ ଦୁଃଖରେ ବ୍ରିଟେନ୍ ସହିତ ସେ ସହଯୋଗୀ ହୋଇକରି ଗୋଟେ ପାର୍ଟନରସିପ୍ରେ ରହିବେ ବୋଲି ଗାନ୍ଧୀଜୀ ପରିବ୍ୟକ୍ତ କରିଛନ୍ତି। ଠିକ୍ ଅଛି, ବଟ୍ ଇଟ୍ ମୋଷ୍ଟ ବି ଏ ପାର୍ଟନରସିପ୍ ଅନ୍ ଇକ୍ୱାଲ ଟର୍ମ। ପୁଣି ଆହୁରି ମଧ୍ୟ ଗାନ୍ଧୀଜୀ କହିଛନ୍ତି, ବଟ୍ ଇଟ୍ ମଷ୍ଟ ବି ଏ ପାର୍ଟନରସିପ୍ ଅନ୍ ଇକ୍ୱାଲ ଟର୍ମ, କିନ୍ତୁ ଏଇ ଯେଉଁ ପାର୍ଟନରସିପ୍ ହେବ, ଏଇ ଯେଉଁ ସହଭାଗିତା ହେବ, ସେ କେମିତି ହେବ, ଇକ୍ୱାଲ ଟର୍ମକୁ ନେଇକିନା। ଇକ୍ୱାଲ ଟର୍ମ ମାନେ କ'ଣ, ମାନେ ବୋଥ୍ ଇନ୍ ଇକ୍ୱାଲ ପୋଜିସନ୍, ବୋଥ୍ ଆର୍ ଇନ୍ ଇକ୍ୱାଲ ପୋଜିସନ୍, ମାନେ ଉଭୟ ସମାନ ପୋଜିସନ୍ରେ ରହିବେ। ଠିକ୍ ଅଛି, କେହି କାହାଠାରୁ ବଡ଼ ହେବନି, କେହି କାହାଠାରୁ ଛୋଟ ହେବନି। ଠିକ୍ ଅଛି, ହି ୱାଜ୍ ଡେସ୍କ୍ରାଇବିଂ ପ୍ରେସାଇସ୍ଲି, ସେ କ'ଣ କହୁଥିଲେ, ସେ ପ୍ରେସାଇସ୍ଲି ଡେସ୍କ୍ରାଇବ୍ କରୁଥିଲେ ତାଙ୍କ କଥାକୁ, ସଂକ୍ଷିପ୍ତ ଭାଗରେ ଭାବରେ ପ୍ରକାଶ କରୁଥିଲେ, ଆଉ କ'ଣ କରୁଥିଲେ, ୱିଥ୍ ରିମାର୍କେବୁଲ ପ୍ରେସିସନ୍ ଦ ଷ୍ଟାଟସ୍ ଫ୍ରି ଇଣ୍ଡିଆ ଆଜ୍ୟୁମ୍ ଇନ୍ ଦ କମନୱେଲ୍ଥ ଇନ୍ 1948। ତ ଗାନ୍ଧୀଜୀଙ୍କର ଏଇ ଯେଉଁ ମତବ୍ୟକ୍ତ ଥିଲା, ଯେଉଁଟା ସେ ମତ ପ୍ରକାଶ କରୁଥିଲେ, ଠିକ୍ ଅଛି, ସେଇଟା କ'ଣ ହେଲା ନା, ଇଣ୍ଡିଆରେ ସେଇଟା ପ୍ରତୀତ ହେଲା, ଇଣ୍ଡିଆରେ ସେଇଟା ଦେଖାଦେଲା, ଦ ଷ୍ଟାଟସ୍ ଫ୍ରି ଇଣ୍ଡିଆ ଆଜ୍ୟୁମ୍ ଇନ୍ ଦ କମନୱେଲ୍ଥ ଇନ୍ 1948ରେ ଇଣ୍ଡିଆରେ ସେଇଟା ପରିଲକ୍ଷିତ ହେଲା। ଗାନ୍ଧୀଜୀଙ୍କର, ଗାନ୍ଧୀ ଯେଉଁ ମତ ପ୍ରକାଶ କରିଥିଲେ ତାହା ସ୍ୱାଧୀନ ଭାରତରେ, କମନୱେଲ୍ଥ ମିନ୍ସ ସ୍ୱାଧୀନ ରାଷ୍ଟ୍ର। ଠିକ୍ ଅଛି, ତ ଯେତେବେଳେ ଭାରତ ସ୍ୱାଧୀନ ହେଲା 1948ରେ, ତାହା ଭାରତରେ ମଧ୍ୟ ପରିଲିଖିତ ହୋଇଥିଲା। କମନୱେଲ୍ଥ ମିନ୍ସ କ'ଣ ନା, କମନୱେଲ୍ଥ ମାନେ ହେଉଛି କ'ଣ, ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଇଣ୍ଡିପେଣ୍ଡେଣ୍ଟ ନେସନ୍, ସ୍ୱାଧୀନ ରାଷ୍ଟ୍ର। ଠିକ୍ ଅଛି, ନେକ୍ସଟ ଦେଖିବା, ଲାଷ୍ଟ ପାରାଗ୍ରାଫ, ହି ୱେଣ୍ଟ ଇଭିନ୍ ଫର୍ଦର, ସେମିତି ଆହୁରି ମଧ୍ୟ ଆଗକୁ ବଢ଼ିଲେ, ହି ସୋ ହ୍ୱାଟ୍ ମେନି ଅଫ୍ ହିଜ୍ ଫଲୋୟର୍ସ ହାଭ୍ ନଟ୍ ୟେଟ୍ ଡିଜର୍ଣ୍ଣଡ୍। ତ ସେ ଆହୁରି ମଧ୍ୟ ଦେଖିଲେ, ଡିଜର୍ଣ୍ଣ ମିନ୍ସ କ୍ଲିୟର୍, ସେ ଆହୁରି ମଧ୍ୟ ଦେଖିଲେ ଯେ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଅଧିକାଂଶ ଫଲୋୟର୍ ଅଛନ୍ତି, ସେମାନେ ବି କ୍ଲିଅର୍ ହୋଇପାରିନାହାନ୍ତି। ମାନେ ଗାନ୍ଧୀଜୀଙ୍କର ଯେଉଁ କନସେପ୍ଟ ଥିଲା, ଗାନ୍ଧୀଜୀଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କ କନସେପ୍ଟ ଯାହା ଥିଲା, ତାକୁ ନେଇକି ଆଜି ପର୍ଯ୍ୟନ୍ତ ତାଙ୍କର ଫଲୋୟର୍ସ ମାନେ ବୁଝିପାରିନାହାନ୍ତି। ଠିକ୍ ଅଛି, ବୋଲି ଗାନ୍ଧୀଜୀ କ'ଣ କଲେ, ଚିନ୍ତା କଲେ। ଠିକ୍ ଅଛି,
ଗାନ୍ଧିଜୀ ଦେଖିଲେ ଯେ ତାଙ୍କର ଯେଉଁ ଫଲୋଅର୍ସ ମାନେ ଅଛନ୍ତି ସେମାନେ ବି ତାଙ୍କ କନସେପ୍ଟକୁ ନେଇକି କ୍ଲିୟର ହେଇପାରି ନାହାନ୍ତି। ଆଇସୋଲେଟେଡ୍ ଇଣ୍ଡିପେଣ୍ଡେନ୍ସ ଇଜ୍ ନଟ୍ ଦି ଗୋଲ୍। ଆଉ ଆଇସୋଲେଟେଡ୍, ଆଇସୋଲେଟେଡ୍ ମାନେ ଅଲଗା ଅଲଗା ହେଇକି, ସବୁଠାରୁ ଅଲଗା ହେଇ ରହିକି ସ୍ୱାଧୀନ ପାଇବା ତାଙ୍କର ଲକ୍ଷ୍ୟ ନଥିଲା। ଗାନ୍ଧିଜୀଙ୍କ ଲକ୍ଷ୍ୟ ନଥିଲା ଯେ ଆମେ ଅଲଗା ହେଇକି ସ୍ୱାଧୀନତା ପାଇବା। ହି ଆଜର୍ଟେଡ୍, ସେ କଥା ଆଜର୍ଟ କରିଥିଲେ, ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜର୍ଟେଡ୍ ମାନେ କ'ଣ, ଦୃଢ଼ୋକ୍ତି ପ୍ରକାଶ କରିବା। ତ ହି ଆଜର୍ଟେଡ୍, ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କ'ଣ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ନା, ଆଇସୋଲେଟେଡ୍ ଇଣ୍ଡିପେଣ୍ଡେନ୍ସ ଇଜ୍ ନଟ୍ ଦି ଗୋଲ୍। ଯେ ତାଙ୍କର ଅଲଗା ଭାବରେ, ଆଇସୋଲେଟ୍ ମାନେ କ'ଣ, ଅଲଗା ଅଲଗା ଭାବରେ ଏକାକୀ ଇଣ୍ଡିପେଣ୍ଡେନ୍ସ ପାଇବା ତାଙ୍କ ଲକ୍ଷ୍ୟ ନୁହେଁ। ତାଙ୍କ ଲକ୍ଷ୍ୟ ଥିଲା ସେ କ'ଣ ହେବେ ନା, ସମସ୍ତଙ୍କ ପାର୍ଟନରସିପ୍ ତାଙ୍କ ରହିବ, ସମସ୍କନ୍ଧ ହେଇକି ଆମ ଦେଶ ଆଗକୁ ବଢ଼ିବ, ଏଇଟା ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ଆମେ ଅଲଗା ହେଇକି, ସମସ୍ତଙ୍କଠାରୁ ଅଲଗା ହେଇକି ଆମେ ସ୍ୱାଧୀନତା ପାଇବା, ଠିକ୍ ଅଛି, ସେଇଟା ତାଙ୍କ ଲକ୍ଷ୍ୟ ନଥିଲା। ଇଟ୍ ଇଜ୍ ଭଲ୍ୟୁଣ୍ଟାରୀ ଇଣ୍ଡିପେଣ୍ଡେନ୍ସ। ତ ଆଉ ଇଏ କ'ଣ, ଇଏ ସ୍ୱେଚ୍ଛାକୃତ ସ୍ୱାଧୀନତା, ଇଏ ହେଉଛି ସ୍ୱେଚ୍ଛାକୃତ ସ୍ୱାଧୀନତା। ତା ଅର୍ଥ ବ୍ରିଟିଶର୍ସ ମାନେ ସ୍ୱେଚ୍ଛାକୃତ ଭାବରେ ଭାରତୀୟମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବେ, ଏ କଥା ଗାନ୍ଧିଜୀ ଚାହୁଁଥିଲେ। ଲିବରେଟେଡ୍ କଲୋନିଜ୍ ସୋ ପ୍ରିଜର୍ଭ ଦେୟାର ନ୍ୟୁ ଫାଉଣ୍ଡ ଇଣ୍ଡିପେଣ୍ଡେନ୍ସ। ଲିବରେଟେଡ୍, ଲିବରେଟ୍ ମିନ୍ସ ଟୁ ଫ୍ରି, ମୁକ୍ତ କରିବା, ଅର୍ ଟୁ ଗିଭ୍ ଫ୍ରିଡମ୍। ଲିବରେଟ୍ ମିନ୍ସ ଟୁ ଫ୍ରି ଅର୍ ଟୁ ଗିଭ୍ ଫ୍ରିଡମ୍। ଲିବରେଟ୍ କଲୋନିଜ୍, ତ ବ୍ରିଟିଶମାନେ ଆମେ ଜାଣିଛନ୍ତି କଲୋନିଜ୍ ଏଷ୍ଟାବ୍ଲିଶ୍ କରିଥିଲେ, କଲୋନି ସ୍ଥାପନ କରିଥିଲେ। ତ ଲିବରେଟେଡ୍ କଲୋନିଜ୍ ସୋ ପ୍ରିଜର୍ଭ ଦେୟାର ନ୍ୟୁ ଫାଉଣ୍ଡ ଇଣ୍ଡିପେଣ୍ଡେନ୍ସ। ଯେତେବେଳେ ବ୍ରିଟିଶର୍ସ ମାନେ କ'ଣ କରିବେ, କଲୋନି ଗୁଡ଼ାକୁ ଲିବରେଟ୍ କରିଦେବେ, ଫ୍ରି କରିଦେବେ, ମୁକ୍ତ କରିଦେବେ ବା ସ୍ୱାଧୀନ କରିଦେବେ, ସେଟା କ'ଣ ହେବ, ସୋ ପ୍ରିଜର୍ଭ ଦେୟାର ନ୍ୟୁ ଫାଉଣ୍ଡ ଇଣ୍ଡିପେଣ୍ଡେନ୍ସ, ଦେ ଥିଙ୍କ୍ ଇଟ୍ ଇଜ୍ ଏ ଭାଏବୁଲ୍ ରିଏଲିଟି। ତ ସେମାନଙ୍କ ପାଇଁ ଇଏ ଗୋଟେ କ'ଣ ହେବ, ଭାଏବୁଲ୍, ଭାଏବୁଲ୍ ମିନ୍ସ କ୍ୟାପେବୁଲ୍ ଅଫ୍ ସକ୍ସେସ୍, ଠିକ୍ ଅଛି, ଯେ ତାଙ୍କ ପାଇଁ ଏଇଟା ସାମର୍ଥ୍ୟମୂଳକ ସଫଳତା ହୋଇପାରିବ। ଯଦି ବ୍ରିଟିଶର୍ସ ମାନେ କ'ଣ କରିବେ ନା, ସ୍ୱାଧୀନ କରିଦେବେ, ଲିବରେଟ୍ କରିଦେବେ କଲୋନି ଗୁଡ଼ାକୁ, ଠିକ୍ ଅଛି, ତାଙ୍କ ପାଇଁ ଗୋଟେ ବଡ଼ ସମ୍ପତ୍ତି ହେବ, ଟ୍ରିଜର୍ ବଡ଼ ସମ୍ପତ୍ତି ହେବ, ତାଙ୍କର ନୂତନ ସ୍ୱାଧୀନତା ପ୍ରାପ୍ତି ସେମାନେ କରିବେ, ଠିକ୍ ଅଛି। ଆଉ ସେଇଟା କ'ଣ ହେବ ତାଙ୍କ ପାଇଁ, ଇଟ୍ ଇଜ୍ ଏ ଭେବୁଲ୍ ରିଏଲିଟି। ଆଉ ଇଏ ଗୋଟେ ସାମର୍ଥ୍ୟପୂର୍ଣ୍ଣ ବା ସଫଳତାପୂର୍ଣ୍ଣ ବାସ୍ତବିକତା, ଠିକ୍ ଅଛି। ବଟ୍ ଦି ଲୋ ଅଫ୍ ନେଚର୍ ଇନ୍ ଲଭ୍, ଫ୍ରେଣ୍ଡସିପ୍, ୱାର୍କ, ପ୍ରୋଗ୍ରେସ୍ ଆଣ୍ଡ ସିକ୍ୟୁରିଟି ଇଜ୍ କ୍ରିଏଟିଭ୍ ଇଣ୍ଟରଡିପେଣ୍ଡେନ୍ସ। କିନ୍ତୁ ବ୍ରିଟିଶମାନେ ତ ଫ୍ରି କରିଦେବେ, ବଟ୍ ଦି ଲୋ ଅଫ୍ ନେଚର୍, କିନ୍ତୁ ପ୍ରକୃତିର ନିୟମ, ଇନ୍ ଲଭ୍ ଭଲ ପାଇବାରେ ପ୍ରକୃତିର ନିୟମ, ଫ୍ରେଣ୍ଡସିପ୍ ବନ୍ଧୁତ୍ୱରେ ଯେଉଁ ପ୍ରକୃତିର ନିୟମ ରହିଛି, ୱାର୍କ କାର୍ଯ୍ୟରେ, ପ୍ରୋଗ୍ରେସ୍ ଅଗ୍ରଗତି ଆଣ୍ଡ ସିକ୍ୟୁରିଟି ଏବଂ ସୁରକ୍ଷା ଇଜ୍ କ୍ରିଏଟିଭ୍ ଇଣ୍ଟରଡିପେଣ୍ଡେନ୍ସ। ଏହିସବୁ କ୍ଷେତ୍ରକୁ ନେଇକି ସେମାନେ ପରସ୍ପର ଉପରେ କ'ଣ କରିବେ, କ୍ରିଏଟିଭ୍ ମାନେ କ'ଣ, ସର୍ଜନାତ୍ମକ ଭାବରେ ପରସ୍ପର ପ୍ରତି କ'ଣ କରିବେ, ନିର୍ଭରଶୀଳ ରହିବେ। ଇଣ୍ଟରଡିପେଣ୍ଡେନ୍ସ, ଇଣ୍ଟରଡିପେଣ୍ଡେନ୍ସ ମାନେ କ'ଣ, ପରସ୍ପର ନିର୍ଭରଶୀଳ, ଠିକ୍ ଅଛି, ଇଣ୍ଟରଡିପେଣ୍ଡେନ୍ସ, ବୁଝିହେଲା। ଆଉ ଥରେ କହିଛି, ଲାଷ୍ଟ ଲାଇନ୍ ଯଦି ବୁଝିପାରିନଥିବ, ବଟ୍ ଦି ଲୋ ଅଫ୍ ନେଚର୍ ଇନ୍ ଲଭ୍, ଫ୍ରେଣ୍ଡସିପ୍, ୱାର୍କ, ପ୍ରୋଗ୍ରେସ୍ ଆଣ୍ଡ ସିକ୍ୟୁରିଟି ଇଜ୍ କ୍ରିଏଟିଭ୍ ଇଣ୍ଟରଡିପେଣ୍ଡେନ୍ସ। କିନ୍ତୁ ଯେଉଁ ଲୋ ଅଫ୍ ନେଚର୍ ହେଉଛି ପ୍ରକୃତିର ନିୟମ, ଭଲ ପାଇବାରେ, ଫ୍ରେଣ୍ଡସିପ୍ରେ, ବନ୍ଧୁତ୍ୱରେ, କାର୍ଯ୍ୟରେ, ଅଗ୍ରଗତିରେ ଏବଂ ସୁରକ୍ଷାରେ, ସେଟା କ'ଣ, ସେଟା ସୃଜନାତ୍ମକ ଭାବରେ ପରସ୍ପର କ'ଣ, ଇଣ୍ଟରଡିପେଣ୍ଡେନ୍ସ ଥାଏ, ପରସ୍ପର ନିର୍ଭରଶୀଳ, ଠିକ୍ ଅଛି, ମାନେ ଗୋଟେ ଦେଶ ଆଉ ଗୋଟେ ଦେଶ ଉପରେ ଏହିସବୁ ଜିନିଷକୁ ନେଇକି ନିର୍ଭର ରହିଥାନ୍ତି। ସେଥିପାଇଁ ଗାନ୍ଧିଜୀଙ୍କ ମତରେ ଆଇସୋଲେଟେଡ୍ ଇଣ୍ଡିପେଣ୍ଡେନ୍ସ ତାଙ୍କର ଲକ୍ଷ୍ୟ ନଥିଲା। ସେ କହିଥିଲେ ଆଇସୋଲେଟେଡ୍ ଇଣ୍ଡିପେଣ୍ଡେନ୍ସ ଇଜ୍ ନଟ୍ ଦି ଗୋଲ୍, ଠିକ୍ ଅଛି, ହି ଆଜର୍ଟେଡ୍। ସେ ଦୃଢ଼ୋକ୍ତି ପ୍ରକାଶ କରି କହିଥିଲେ ଆଇସୋଲେଟେଡ୍ ଇଣ୍ଡିପେଣ୍ଡେନ୍ସ ଇଜ୍ ନଟ୍ ଦି ଗୋଲ୍। ଓକେ, ତ ଏତିକି ଆମ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲେ ୟୁନିଟ୍ ଟୁ। ଯେଉଁମାନେ ୟୁନିଟ୍ ୱାନ୍ ଦେଖିନ, ଡେସ୍କ୍ରିପ୍ସନ୍କୁ ଚେକ୍ କର, ତ ୟୁନିଟ୍ ୱାନ୍ର ଲିଙ୍କ୍ ପାଇଯିବ, ଆଉ ଭିଡ଼ିଓକୁ ଦେଖିନିଅ, ତାପରେ ୟୁନିଟ୍ ଟୁକୁ ତମେ ଦେଖ। ତ ଚାପ୍ଟର ସରିଲା ପରେ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ମଧ୍ୟ ସେପାରେଟ୍ ଭିଡ଼ିଓ, ଟୋଟାଲ୍ କ୍ୱେଶ୍ଚିନ୍ ଆନ୍ସର୍ ସେପାରେଟ୍ ଭିଡ଼ିଓରେ କମ୍ପ୍ଲିଟ୍ କରିବି, ତାକୁ ମଧ୍ୟ ତମେମାନେ ଦେଖିବ, ଠିକ୍ ଅଛି। ପାଇଁ ଗ୍ଲୋସରିଜ୍ ଦେଖିବା, ମିନିଂ ସବୁ ଦେଖିବା। ଫାର୍ଷ୍ଟ ହେଲା ବୁଜ୍ ମିନ୍ସ ଟକ୍ ନଏଜିଲି, ବୁଜ୍ ମିନ୍ସ ଟକ୍ ନଏଜିଲି, ମାନେ ବହୁତ ଜୋରରେ କଥା କହିବା। ଏନ୍ସେଣ୍ଟଲି ମିନ୍ସ କଣ୍ଟିନ୍ୟୁଅସ୍ଲି, ଲଗାତାର ଭାବରେ, ଅଲରେଡ଼ି ମୁଁ କହିଥିଲି। ଦେନ୍ +4, ଅଲରେଡ଼ି ମୁଁ କହିସାରିଥିଲି +4 ମିନ୍ସ କ'ଣ, ମୋର୍ କ୍ଲଥିଂ ଦ୍ୟାନ୍ ଦ ୟୁଜୁଆଲ୍, ସାଧାରଣ ଅପେକ୍ଷା ଟିକିଏ ଅଧିକା କ୍ଲଥ୍ ପିନ୍ଧିବା, ମାନେ କ'ଣ, କ୍ଲଥିଂ ଆଇଟମ୍ ପିନ୍ଧିବା। ୟୁଜୁଆଲି ଅଫ୍ ଦି ଇଂଲିଶ ମେନ୍ସ ଡ୍ରେସ୍, ନେମ୍ଲି ସୁଟ୍, ସାର୍ଟ, ହ୍ୟାଟ୍ ଆଣ୍ଡ ଟାଏ, ସୁଟ୍, ସାର୍ଟ, ହ୍ୟାଟ୍ ଆଉ ଟାଏ, ଏଇ ଯେଉଁ ଚାରିଟା ଜିନିଷ ହେଲା ତାକୁ କହୁଛି +4, ଯେଉଁଟା ଇଂଲିଶ ମ୍ୟାନ୍ ମାନେ ଟିକିଏ ଏକ୍ସଟ୍ରା ପିନ୍ଧିଥାନ୍ତି ବ୍ରିଟିଶର୍ସ ମାନେ, ଠିକ୍ ଅଛି। -4 କ'ଣ, ୱିଦାଉଟ୍ ଦୋଜ୍
कन्वेंशनल आइटम्स तो बिना ये जिनस बिना जो रोच ये आइटम्स बिना जो वेयरिंग स्टाइल कहुच्छे -4 बट सिंपल क्लथिंग -4 मीन सिंपल क्लथिंग साधारण कपड़ा पिंधा ठीक अच्छे होमस्पन लयन क्लथ एंड साल जहाँकि हाथ बुणा धोती आउ साल ठीक अच्छे एगग मीनस एक्साइटेड व्यग्र मुलरेडी कही डैंगलींग डैंगलींग मीनस ह्यांगिंग लुजली ठीक अच्छे झुलवा डैंगलींग व्च कथा पढ़ी डैंगलींग डॉलर व्च कौन डॉलर लाइक राउंड से पॉकेट वॉच डॉलर भली माने गोलाकार गोटे पॉकेट वॉच ताको हो डॉलर वॉच जोड़ा कि गांधी अंटार रखुले ठीक अच्छे बनारसो बनारसो जो लोक विषय पढ़ी बनारसो किए हुआज बनारसो बनारसो वाज ए फेमस ब्रिटिश ड्रामाटिस्ट से जड़े प्रसिद्ध ड्रामाटिस्ट थे ब्रिटिश ड्रामाटिस्ट थे पब्लिक स्पीकर थे एंड फ्री थिंकर थे से जड़े चिंतक थे जड़े पब्लिक स्पीकर थे ठीक अच्छे आउ कौन जन ड्रामाटिस्ट थे आपेन्डक्टमी ऑलरेडी मुझे कही आपेन्डिसीटा गांधीजी सर्जिकल रिमूवल ऑफ आपेन्डिसीटिस आपेन्डिसीटिस को कौन करवा कौन कराए ना सर्जिकल ये रिमूव कर आपेन्डक्टमी ठीक अच्छे मेमोरेबल स्मरणीय मीनस अनफर्गेटेबुल जहाँकि स्मरणीय कही एम्पायर मीनस द ब्रिटिश एम्पायर ये एम्पायर मैंने साम्राज्य ब्रिटिश साम्राज्य को रेफर करुच्छी एम्पेरसीप साम्राज्यवाद ठीक अच्छे पावर ऑफ द सुप्रीम रूलर ओवर सब्जेक्ट नेशन ठीक अच्छे गोटे देश को लेकिन जो सुप्रीम रूलर जी रोचे रूल रूलर रोचे कहते हैं एम्पेरसीप साम्राज्यवाद ठीक अच्छे डोमिनियंस डोमिनियंस मीनस कौन ना सेल्फ गवर्निंग कौन डोमिनियंस मीनस अलरेडी मुझे कही सारी सेल्फ गवर्निंग निजक निजे शासन करवा सेल्फ गवर्निंग कंट्रीज ऑफ द ब्रिटिश कॉमनवेल्थ ब्रिटिश कॉमनवेल्थ रो सेल्फ गवर्निंग कंट्रीज गुड़ाक निजक निजे शासन करुवा देश गुड़ाक ठीक अच्छे नेक्स्ट इक्वल टर्म्स मीनस इक्वल पोजिशन और स्टाटस सामान स्थिति सामान स्टाटस इक्वल टर्म्स अलरेडी कहुच्छे फ्रिविजन मीनस फोरसाइट भी कहुच्छे कॉमनवेल्थ मीनस अलरेडी मुझे स्वाधीन राष्ट्र डिसन मीनस सी क्लियरली आइसोलेटेड इंडिपेंडेंस मीनस फ्रीडम एलोन और फॉर इट्स ओन सेक माने आइसोलेट इंडिपेंडेंस माने अलग भाव में स्वाधीनता पाइबा ठीक अच्छे फ्रीडम एलोन एकुटिया ही स्वाधीनता पाइबा कहीं सह पार्टनरशिप नलग भाव में स्वाधीनता पाइबा तार अर्थ आइसोलेट मैं मैंने कौन ना अलग वॉलंटरी इंडिपेंडेंस मैंने कौन विलिंग एक्सेप्टेंस ऑफ म्यूचुअल हेल्प परस्पर साहाज्यर कौन साहाज्य को एक्सेप्ट जे मैंने करते कहुच्छे वॉलंटरी इंडिपेंडेंस मैंने परस्पर को साहाज्य करेंगे आउ स्वाधीनता प्रदान करा ठीक अच्छे ट्रिजर ट्रिजर मीन्स होल्ड एट ग्रेट वैल्यू वायबल मीन्स फिजिबल कैपेबल ऑफ सक्सेस ठीक अच्छे तो नेक्स्ट क्लास आम देखा आउ जो क्वेश्चन आंसर अच्छी मुझे ऑलरेडी कही सारी यूनिट 1 यूनिट 2 यूनिट 3 तो तीनोटा को यूनिट क्वेश्चन आंसर को मुझे गोटे वीडियो रे तुमको एक्सप्लेन करके देदेवि ठीक अच्छे फर्स्ट चैप्टर कंप्लीट हो जाऊ नेक्स्ट क्लास रे हमें कौन देखा ना यूनिट 3 देखा आउ ये लास्ट यूनिट तापर क्वेश्चन से दिया जाव जो मैंने यूनिट 1 देखी नियो डिस्क्रिप्शन को चेक कर आउ देखी नियो ठीक अच्छे।